বিঘ্ন বিনাশন হে গজানন সুদয়া করন্তু তে তুম্ভ জন্ম গাথা বর্ণন করিবি স্মরণ কৰাও চিতে দিনে যোগেশ্বরী মন দুঃখ করি মথারে নিবেশি কর ভাবনারে বসি ভাবনা করুছি মন হেউছি অস্থির দুই নয়নରୁ লোতକ ଝରୁଛି ଶ୍ରାବଣ ବରଷା ପରି ଏକାଳେ ଶଙ୍କର ପ୍ରବେଶୀ ସେଠାର ପୁଛିଲେ ନୟନୁ ବାରି କାହିଁକି କାନ୍ଦୁଛ ଆଗ ଜଗତ ମାତ କି ପାଇଁ ଦୁଃଖ ତୁମ୍ଭର କିଣି ଯାଅ ଚାଲି ମୋ ପଣ ତ ଖାଲି ଦର୍ଶନ ନ ପାଏ ତୁମ୍ଭର କହନ୍ତି ପାର୍ବତୀ ଶୁଣ ପଶୁପତି ନାରୀ ଜନ୍ମ ମୋର ବୃଥା ତୁମ୍ଭର ଦର୍ଶନ ନ ପାଇଏ ପ୍ରାଣ ନିଶ୍ଚୟ ଜୀବନ ଏକା କି ଲୋଡ଼ା ତୁମ୍ଭର ଆଲୋ ନାରୀ ବର ତାହାଣି ସମର୍ପିବି ଏଥିପାଇଁ ଚିନ୍ତା ନ କର ପାର୍ବତୀ ଯାହାକୁ ତାହା ଦି ହୋଇ ହର ସୀତା ସେ ମଧୁହିତା କହନ୍ତେ ଚରଣ ଧରି ଦିବାନିଶି ତବ ଦର୍ଶନ ଲୋଡ଼ୁଛି ଏତିକି ବାଞ୍ଛା ମୋରି ମୃତ୍ତିକା କୁମ୍ଭରେ ବ୍ରହ୍ମସ୍ଥିତ କରି ବାର ଦେଶେ ରଖାଇଲେ ଯେତେବେଳେ ସତୀ କୁମ୍ଭକୁ ଚାହିଁବୁ ମୋତେ ଦେଖିବୁ ତୁ ଡୋଳେ ଏହା ଦେଖି କରି ହରଙ୍କ ଘରଣୀ ଅତି ଆନନ୍ଦ ହୋଇଲେ ହରଙ୍କ ଚରଣେ ପ୍ରଣମୀ ପାର୍ବତୀ ଧନ୍ୟ ହେଲି ମୁଁ ବୋଇଲେ ସ୍ନାନେ ଯିବା ପାଇଁ ହରଙ୍କ ଘରଣୀ ଅଙ୍ଗେ ହଳଦୀ ଲେପିଲା ହଳଦୀ ସହର ଜମିସି ହୋଇଣ ମହିରେ ପତିତ ହେଲା ହଳଦୀ ମଳୁଖ ମେଦାମେଦି କରି একত্রিত କରାଇଲେ ହାତ ଗୋଡ଼ ଚାରି ମୁଖମଣ୍ଡଳକୁ କୁମ୍ଭରେ ସଂଯୁକ୍ତ କଲେ ପୂର୍ଣ୍ଣ କୁମ୍ଭେ ବ୍ରହ୍ମା ଥିଲା ଶିବଙ୍କର ରଜମିଶ୍ରିତ ହୋଇଲା କନ୍ଦର୍ପ ସଦୃଶ ହେଲା ସେ ବାଳକ ପାର୍ବତୀ କୋଳେ ଖେଳିଲା ଏହା ଦେଖି କରି
ଶିବଙ୍କ ଘରଣୀ ଶିବଙ୍କୁ ସ୍ମରଣ କଲା। ଯଥା ଶୀଘ୍ର ଶିବ ସେଠାକୁ ଆସିଣ ପୁତ୍ରକୁ କୋଳେ ଧଇଲା। କାହୁଁ ତୁ ପାର୍ବତୀ ପାଇଲୁ କୁମର ତୁମ୍ଭେ ସ୍ଥାପିଥିବା ଘଟ। ଘଟକୁ ଯତନେ ଗଢ଼ିଲି କୁମ୍ଭକୁ ହୋଇଲା ସୁନ୍ଦର ଚାଟ। ଏ ଶୁଭ ଖବର ଜଣାଇବା ପାଇଁ ସର୍ବଦେବଙ୍କୁ କହିବା। ସର୍ବଦେବଗଣ ଆସିଣ ଏଠାକୁ ପୁତ୍ରେ ଆଶିଷ ଯେ ଦେବା। ଶିବ ପାର୍ବତୀ ସ୍ମରଣ କରନ୍ତେ ସର୍ବଦେବା ଦେବୀ ହେଲେ। ସରବେ ଆସିଲେ ଶନି ନ ଆସିଲା ପାର୍ବତୀ କୋପ ବିହିଲେ। ଶନି ପାଶେ ଯାଇ ପାର୍ବତୀ ପୁଛଏ ନ ଆସିଲୁ ମୋର ପୁର। କେଉଁ କାରଣରୁ ନ ଆସିଲୁ ତୋହି କୋପ ମୋ ତୋର ଉପର। କୋପକୁ ସଂହାର ଦୋଷ ନାହିଁ ମୋର ଚକ୍ଷୁ ମୋର ଅଗ୍ନି ସମ। ଦୃଷ୍ଟି ମୋ ପଡ଼ିଲେ ତୋ କୁମାର ପର ନିଶ୍ଚୟ ହୋଇ ଯିବ ଭସ୍ମ। ବାଧ୍ୟ କଲେ ଯହୁଁ ଆସିଲେ କତହୁଁ ପାର୍ବତୀ ପୁରେ ମିଳିଲେ। ଜଣେ ଜଣେ ଦେବେ କୋଳକୁ ନେଇଣ ଆଶ୍ୱାସ ପ୍ରଦାନ କଲେ। ଶେଷେ ଶନି ଦେବ କୋଳରେ ଧରିଣ ତେରେଛି ଅନାଇ ଦେଲେ। ଅନାଇ ଦିଅନ୍ତେ ସେ କୁମର ମଥା ଜଳିଲା ସେ ନେତ୍ରାନଳେ। ପାଶେ ଥିଲେ ଗିରି ରାଜାର ନନ୍ଦିନୀ ପଣନ୍ତ କାନି ଡାଙ୍କିଲେ। ମଥା ଜଳିଗଲା ମଥାହୀନ ହେ। ସର୍ବଦେବଗଣ ସନ୍ତାପ କରନ୍ତି କି କରିବା ଏବେ କୁହ। ବୃହସ୍ପତିଙ୍କୁ ପୁଛନ୍ତି ଯେ ସମସ୍ତେ କିପରି ବଞ୍ଚିବ ତନୟ। ଉତ୍ତରାୟଣ ହୋଇ ଯେ ଶୋଇଥିବ ମଥା କାଟି ଆଣ ଯାଇ। ସର୍ବଦେବଗଣ ଘୁରି ଯେ ବୁଲିଲେ ଶ୍ଵେତ ହାତୀ ଶୋଇଛଇ। ଶ୍ଵେତ ହସ୍ତୀ ମଥା ବାଲ୍ୟବକ୍ଷ ପରେ ଯୋଡ଼ି ପୂର୍ଣ୍ଣ ଜୀବନ ଦେଲେ। ବ୍ରହ୍ମା ବିଷ୍ଣୁ ଶିବ ତିନି ହେ ମିଶିଣ ନୂତନ ଶରୀର କଲେ। ଦେଇ ଦିବ୍ୟ ଜ୍ଞାନ ମହାଶକ୍ତି ଦାନ ସର୍ବଦେବ ବାଞ୍ଛା କଲେ। ଦେବ ଅଗ୍ର ପୂଜ୍ୟ ହୋଇଣ କୁମର ଗଣେଶ ନାମକୁ ଦେଲେ। ଯାଗ ଯଜ୍ଞ ବିଭା ଆୟୋଜନ କାଳେ ଗଣେଶଙ୍କୁ ନବରିଲେ। ସର୍ବ କାର୍ଯ୍ୟ ତାର ବିଫଳ ହୋଇବ ସର୍ବଦେବତାଏ କଲେ। ଅଜ୍ଞାନୀ ଚିନ୍ତିଲେ
ज्ञानवान हेव दुखी हुए सुख प्राप्ति दुर्बल चिंतिले सबल हुए जिणी पारे एही कीर्ति ज्ञानी महाज्ञान बळे बलियान बुद्धि रे सरी हेब नाही सर्वगुण रे अटे परिपूर्ण अग्रपूज्य से बोलाई कुंभरु संभूत कुंभकार सुत बोलाउछि चक्रधारी पिता शूलधारी माता जोगेश्वरी देवश्रेष्ठ विघ्नहारी कुंभे ब्रह्म स्थित माता रजमिश्रित त्रिगुणे संभूत हेला तिनी कालदर्शी बोलाइला शेष मृत्युंजय चिंते भावी।